अच्छा मैडम आपण जने साबालिका जने 10 वर्ष झियर मास तो आपण को तो बाध्य करी से नोटरी मैरिज केबे कर नथिबे आपण को सहमति रहिछ आपण सहमति रे बाहागटा हेइछ तो आपण को ठीक लागुछ जे जने विवाहिता तार झियो थिला बेले जोड़े आप डिवोर्स है आईन अनुजाई आप नोटरी मैरिज करें कि पुणी सामना को आसिला परकिया प्रीतिर आउ एक अभिजोगर चित्र प्रथमे फेसबुक रे चैटिंग आउ तापरे सेटिंग जने विवाहिता महिलांकर अन्य जने पुरुषंक सह गढ़ी उठिला प्रेम संपर्क परवर्ती समय रे दुहे दुहिंकर अति अंतरंग होइगले एपरिकी दुहिंक मध्यरे शारीरिक संपर्क भी स्थापन होला तापरे निज स्वामी को छाड़ी प्रेमिक को विवाह कले महिला किंतु यापे प्रेमिक देदेला धोका एभली किछि अभिजोग करिछंती जने विवाहिता महिला सूचना अनुसार जने विवाहिता महिला को भल पाई विवाह कले जने युवक विवाह पुणी विधिवत भाव न करी नोटारी रे विवाह करी निज पाखरे नै स्त्री करी रखिले हेले देले नाही स्त्री रो मान्यता कि तांकू निज घर को नेले नाही जेतेबे महिला जनक एने बारंबार बाध्य कले तेबे आरंभ हला निर्यातना शारीरिक एवं मानसिक भाव निज स्त्री को निर्यातना देथिबार सांघातिक अभियोग आसी जने फायरमैन को विरोध में जशीपुर अग्निशम विभाग में कार्यरत फायरमैन समीर कुमार बेहरा विरोध में उदला थाना द्वारस्थ होती स्त्री अभियोगकारिणी अभियोग अनुसार स्वामी समीर कुमार बेहरा भल पाई नोटारी विवाह करते यापर सांगरे नहीं जशीपुर अग्निशम विभाग क्वार्टर रखिले सेठारे रखि बेले विधिवत भाव शाशुघर को समीर स्त्री जीवा कथा कहबारु बाप घर लक्षाधिक टंका आनिबाकु कहिथिले समीर एपरिकी बारंबार टंका आनिबा दाबी करी समीर तांको स्त्री को शारीरिक एवं मानसिक निर्यातना देउथिले शेषे समीर स्त्री सेठारु खसी आसी एने उदला थाना रे समीर को विरोध रे लिखित अभियोग करिछंती बलात्कार बारंबार मो सह से जिन चल मत उदल ना पूर्व से मो सा खराब व्यवहार सब करते जो ने मत खराब व्यवहार कर खराब मान कौन एम गाड़ी गोल टाइप रहा जेटा लो भितर जो से जो मतलब कहीकि मत कौन बुझे गोटे आश्वासना देदेले बुझे आश्वासना देक से मतलब नहींगले नहीं सैड्रु निजे नोटारी सी सब सिग्नेचर उपस्थित सब जिन से ने बारंबार पूर्व उदाहरण को सी शारीरिक निर्यातन देते अभियोग कर शारीरिक अच्छा मैडम आप जे साबालिका जे 10 वर्ष झियर मास तो आपण को तो बाध्य करी से नोटरी मैरिज केबे कर नथिबे आपण को सहमति रहिछ आपण सहमति रे बाहागटा हेइछ तो आपण को ठीक लागुछ जे जने विवाहिता तार झियो थिला बेले जोडी आपण डिवोर्स हेइनी आईन अनुजाई आपण तांको नोटरी मैरिज करि परिबे कि नोटरी सेमिति परे मते धमक दे कि दुई जन के धमक दला दुई जन मिसि कि दुई माने आपण को या कथा आपण को पूर्वतन स्वामी आ जे फायर ऑफिसर समीर दुई जन करो मिलित प्ररचना रे कामडा हिज सी भी से जो दिन भी मते से समय नि से प्रबल से दिन मते हम घर को भी आछन से दिन हम घर को भी आछन जो दिन नोटरी मते झेला से दिन से हम घर को भी आछन के आछन समीर कुमार बेहरा अच्छा आपण स्वामी थिले हां स्वामी थिले से तळे थिले माने स्वामी को उपस्थित सब जिन से हिज हां नोटरी मैरिज ता से तो ना आपण क्लियर कोन दे स्वामी को उपस्थित रे हिज कि स्वामी को जानत रे हिज कि जिनसडा जो नोटरी मैरिज स्वामी जानी थी लेकिन कौन कहले बारंबार से माने तार गुटे धमक देगी तांको दुई जनक भितरे तांकर कोन कथाबार्ता करिसेंदी माने आपण कहउछन आपण तांको समीर को भलो पाउनथले समीर को धमक रे डोरी जाई कि तांको सहित पळेले जेटा हम कहि परिबा कि जे आपण कहउछन परिचय टिके देबे मीनकेतन पंडा घर मेढ़ा कई आप निवेदिता आप कौन हूँ मो स्त्री हूँ कब मैरेज होता है 2010 मैरेज तो कौन समस्या थी आज थाना आज हाँ समस्या मान हो मो स्त्री हूँ 2010 मैरेज कर सारापर तापर आस्ते आस्ते हम भितर टे डिस्प्यूट होता सी हूँ कौन ना अलग ये फेसबुक चक्कर में पड़ी
ସେ ହେଉଛୁ ଅଲଗା ଟୋକାଙ୍କୁ ହେଉଛୁ ନୂଆ ନୂଆ ଟୋକା ଖୋଜିକି ତାଙ୍କ ସହିତ ଚକରରେ ସେ ପଡ଼ନ୍ତୁ। ତ ମୁଁ ତାଙ୍କୁ ବହୁତ ଥର ବାରଣ କରିଛି କିନ୍ତୁ ସେ ମୋ କଥା କେବେ ମାନିନାହାନ୍ତି। ତାପରେ ବି ସେ ହେଉଛୁ ସମୀର ବେହେରା ବୋଲି ଗୋଟେ ପିଲାଟା ସହିତ ହେଉଛୁ ଫେସବୁକ୍ ଥ୍ରୋରେ ଚକରରେ ପଡ଼ିକି ତାଙ୍କ ସହିତ ପ୍ରେମ ସମ୍ପର୍କ ତାଙ୍କର କ୍ରିଏଟ୍ ହୋଇଗଲା। ତ କ୍ରିଏଟ୍ ହୋଇଗଲା ପରେ ମୁଁ ତାଙ୍କୁ ବହୁତ ଥର ମନା କରିଛି ସେ ବାବଦରେ କିନ୍ତୁ ସେ ମୋ କଥା କୌଣସି ଥର ମାନିନାହାନ୍ତି। ତାପରେ 2019ରେ ମୁଁ ତାଙ୍କର ପ୍ରେମ ସମ୍ପର୍କ ତିଆରି ହୋଇସାରିଲା ପରେ ବି ମୁଁ ତାଙ୍କୁ ବହୁତ ଥର ବାରଣ କରିଛି ଯେ କାହିଁକି ଘର ଫ୍ୟାମିଲି କାହିଁ ନଷ୍ଟ କରେଇବୁ, ଆମର ତ ଯେମିତି ଫ୍ୟାମିଲି ଅଛି ବେଟର ଅଛି। ତ ସେ ମୋ କଥା କେବେ ଶୁଣିଲେନି, ମୋତେ ଇଗ୍ନୋର କରିସାରିଲେ। ଆଉ ତାପରେ 2 ବର୍ଷ ଧରିକି ମୋ ସହିତ ରିଲେସନଶିପ୍ରେ ବି ରହିନଥିଲେ। ସେ ସମୀର ସହିତ ରିଲେସନରେ ତାଙ୍କର ପ୍ରେମ ସମ୍ପର୍କରେ ଆଚ୍ଛା ତାଙ୍କ କହିବା କଥା ଯେ ଆପଣ ସମୀରଙ୍କ ସହିତ ବସିକି ସାଙ୍ଗରେ ମଦ ପିଇକି ଏସବୁର ଯୋଜନା ବନେଇଛନ୍ତି? ନା ନା, ମୁଁ ତା ସହିତ କେବେ ମଦ ପିଏନି, ସେ ମିଛ କହୁଛି। ଆମ ଭିତରେ ଛୋଟ ଛୋଟ ଝଗଡ଼ା ହେଇଥିଲା, ବଟ୍ ମୁଁ ତାକୁ ହେଉଛି ସମୀର ସହିତ କେବେ ପଠାଇବା ପାଇଁ କେବେ କହିନଥିଲି। ମୁଁ କହିଥିଲି ଯଦି ବି ଆମ ଭିତରେ କିଛି ଡିସ୍ପ୍ୟୁଟ୍ ହେଉଛି ତାହେଲେ ବାପ ଘରକୁ ଯାଇପାରେ। ଆଚ୍ଛା କାଲି ରାତିରେ ସେ ଅଭିଯୋଗ କରିଛନ୍ତି ଆପଣ ମଦ ପିଇ ଦେଇକି ତାଙ୍କ ପରିବାରକୁ ଟିକେ ଗାଳି ଗୁଲଜ କରିଛନ୍ତି? ନା ନା, ସେମିତି ମୁଁ କିଛି କରିନି। ମୋ ଝିଅଟା ଯେହେତୁ ତାଙ୍କ ପାଖରେ ଅଛି, ମୁଁ ତାଙ୍କୁ ଫୋନ୍ କରିଥିଲି ମୋ ଝିଅ ସହିତ କଥା ହେବା ପାଇଁ, ମୁଁ ଚେଷ୍ଟା କରିଥିଲି କିନ୍ତୁ ତାଙ୍କର ବାପ ଭାଇ ମାଆ ମିଶିକି ମୋତେ ହେଉଛୁ ମିସ୍ବିହେଭ୍ କଲେ। ତାପରେ ଯେହେତୁ ସେମାନେ ହେଉଛୁ ବକବାଜି କଥା କହିଲେ, ହୁଏତ ମୋ ପାଟିରୁ ବି କିଛି ଅନ୍ନେସେସରୀ କଥା ବାହାରି ଯାଇଥିବ, କିନ୍ତୁ ମୁଁ ତାଙ୍କୁ କେବେ ବି ଖରାପ କିଛି ମାସ ପୂର୍ବରୁ ଆପଣଙ୍କୁ ଉଦ୍ରା ମେଡ଼ିକାଲରେ ଦେଖାଯାଇଥିଲା, ହାତ କାଟିକି ଆପଣ ଉଦ୍ରା ମେଡ଼ିକାଲରେ ଆଡ଼ମିସନ୍ ହୋଇଥିଲେ, ତ କେଉଁ କାରଣ ପାଇଁ ସେଠି ହୋଇଥିଲା? ଏଇ ସମୀର ସାଙ୍ଗରେ ପ୍ରେମ ସମ୍ପର୍କ ପାଇଁ ଘରୋଇ ପଳିରେ ମୁଁ ଶଳା ଆସିକି ମୋତେ ବାଡ଼େଇଥିଲା। ତ ବାଡ଼େଇଲା ପରେ ମୁଁ ଭାବିଲି ଯେ ସୁଇସାଇଡ଼ କରିଦେବି, ବାଇ ମିଷ୍ଟେକ୍ କରିଦେଇଥିଲି। ତାହେଲେ ଆପଣ ଏ ବାବଦରେ ଶ୍ୱଶୁର ଘର ସହିତ ଶ୍ୱଶୁର ଘର ସମ୍ପର୍କ ଜିନିଷ ଜଣାଇଥିଲେ? ହଁ, ଶ୍ୱଶୁର ଘରକୁ ଭଲସେ ଜଣାଇଥିଲି ତାଙ୍କର ହେଉଛୁ ସମୀରର ରିଲେସନ୍ ସହିତ କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି ମୋ ଫ୍ୟାମିଲିରେ, ସେଇଟା ବି ଶ୍ୱଶୁର ଘରକୁ ସବୁ ଶାଶୁ ଶ୍ୱଶୁର ଶଳା ତିନିଜଣଙ୍କୁ ଏହାକୁ ସବୁକିଛି ଜଣାଇଥିଲି। ଆଚ୍ଛା ଆପଣ ଏବେ କ'ଣ ଚାହୁଁଛନ୍ତି ଆକ୍ଚୁଆଲି? ମୁଁ ଏବେ ଚାହୁଁଛି ଯେ ଯେମିତି ଯାହା ହେଉଛି ତ ଯାହା ଲେଟ୍ ଇଟ୍ ଛାଡ଼ି ଯାଇଛି ତାକୁ ମୁଁ ଭୁଲିବା ପାଇଁ ଚାହୁଁଛି। ମ୍ୟାଡ଼ାମ୍ ଆପଣଙ୍କ ପରିଚୟ ଟିକେ ଦେବେ? କ'ଣ ଅଭିଯୋଗ ଅଛି? କ'ଣ ହେଇଛି ଘଟଣା? ଆପଣ ପୂର୍ବରୁ ବିବାହିତ? ଆପଣଙ୍କର ପ୍ରଥମ ସ୍ୱାମୀ ଯିଏ ତାଙ୍କ ସହିତ ଡିଭୋର୍ସ ହେଇଛି? ଡିଭୋର୍ସ ହେଇଥିଲା କି? ନା, ଡିଭୋର୍ସ ହେଇଥିଲା, ସେ କହିକି ଡିଭୋର୍ସ ମୋତେ କରା କରେଇଲେ। ଦୀର୍ଘ ଦିନ ଧରିକି ଲାଇଫ ମାନେ ଲିଭିଂ ଲାଇଫରେ ଥିଲେ? ଆପଣ ନିଜ ନିଜ ଇଚ୍ଛାରେ ଥିଲେ ନା? ନିଜ ଇଚ୍ଛାରେ ନୁହେଁ, ସିଏ ମୋ ସ୍ୱାମୀ ଏକ୍ସ ହଜବେଣ୍ଡ ଯିଏ ତାଙ୍କର ସେ ସାଙ୍ଗ, ସେ ଆମ ଘରକୁ ସବୁବେଳେ ଯିବା ଆସିବା କରନ୍ତି, ସାଙ୍ଗରେ ବସିକି ମଦ ପିଅନ୍ତି, ନିଶାଶକ୍ତ ଅବସ୍ଥାରେ ସେ ସବୁବେଳେ ଖରାପ ନଜର ମୋ ଉପରେ ଥାଏ। ଏମିତି ଦିନେ ମୋତେ ଖରାପ ମୋ ସାଙ୍ଗର ଖରାପ ବ୍ୟବହାର କରିକି ଗୋଟେ ରୁମ୍ ଭିତରେ ମୋତେ ଖରାପ ବ୍ୟବହାର କଲେ, ତାପରେ ସେ କହିଲେ ନା ମୁଁ ତୋତେ ନେଇକି ମୁଁ ମ୍ୟାରେଜ୍ କରିବି। କିନ୍ତୁ ମୋ ସ୍ୱାମୀ ବି କହିଲେ ତାଙ୍କର ଭିତରେ ନୋଟାରୀ ମ୍ୟାରେଜ୍ ମୋତେ ନେଲେ, ନୋଟାରୀ ମ୍ୟାରେଜ୍ କଲା ପରେ କରିକି ନୋଟାରୀ ମ୍ୟାରେଜ୍ ଜୁନ 8 କଲେ କରିକି ମୋତେ ନୋଟାରୀ ମ୍ୟାରେଜ୍। ଆପଣଙ୍କୁ କିଏ କରିବା ପାଇଁ କହିଲେ ଆପଣଙ୍କ ସ୍ୱାମୀ? ନା, ମୋ ଏଇ ସମୀର କୁମାର ବେହେରା, ସମୀର କୁମାର ବେହେରା ଯିଏ, ସିଏ ନୋଟାରୀ ମ୍ୟାରେଜ୍ ମୋ ସାଙ୍ଗରେ କଲେ। ନା ନା, ଆପଣଙ୍କୁ ଏଇ ନୋଟାରୀ ମ୍ୟାରେଜ୍ କଥା କହିଲେ କି ଆପଣଙ୍କ ସ୍ୱାମୀ କହିଲେ? ସମୀରକୁ କହିଲା ମୁଁ ନୋଟାରୀ ମ୍ୟାରେଜ୍, ମୁଁ ଯେହେତୁ ଚାକିରି କରିଛି ମୁଁ ତ ସେମିତି ନେଇପାରିବିନି, ମୁଁ ଗୋଟେ କିଛି ପ୍ରୁଫ୍ ଯେ ମୁଁ କେମିତି ଯେ ତୁ ମୋତେ ତୋ ନାଁରେ କିଏ ତୁମ ଘର ଲୋକ ଆସିକି ଗୋଟେ କେସ୍ କରିଦେବେ ଏମିତି ସେମିତି କହିକି। କେଉଁଠି ନୋଟାରୀ ମ୍ୟାରେଜ୍ ହେଇଥିଲା ଆପଣଙ୍କର? ଆମର ଏଇ ଦୋଳା ପଚାରି। ଆପଣଙ୍କ ସ୍ୱାମୀ ଉପସ୍ଥିତ ଥିଲେ? ଆପଣଙ୍କ ସ୍ୱାମୀ କିନ୍ତୁ କହିବା କଥା ଯେ ସିଏ ତାଙ୍କୁ ଚିହ୍ନି ନାହାନ୍ତି ବେଶୀ ଦିନ ହେଲା। ସେ କହୁଛନ୍ତି ଯେ ସେ ତାଙ୍କ କହିବା କଥା ଯେ ଆପଣଙ୍କର ତାଙ୍କ ସହିତ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ ହବ ଫିଜିକାଲ ରିଲେସନ୍ କିଛି ରହିନାହିଁ, ଏଇଟା ସତ କି? ଆପଣଙ୍କର ସମ୍ପର୍କ ସମୀର ବାବୁଙ୍କ ସହିତ ଆପଣଙ୍କ ସମ୍ପର୍କ କେତେ ଦିନର? କଥାବାର୍ତ୍ତା କିନ୍ତୁ ଏ ଯେଉଁ ଖରାପ ନଜର ସେ ଯେତେବେଳେ ଆମ ଘରକୁ ତାଙ୍କ ସାଙ୍ଗରେ ଯିବା ଆସିବା କରନ୍ତି ପ୍ରବଳ ପିଅନ୍ତି ଦୁଇ ଜଣ ସାଙ୍ଗରେ, ଯେତେବେଳେ ଦେଖିବୁ ସାଙ୍ଗରେ। ତ କିଛି ମାସ ପୂର୍ବରୁ ଆପଣଙ୍କୁ ମେଡ଼ିକାଲରେ ଦେଖା ହେଇଥିଲା, ରାତିରେ ଯେଉଁ ହାତ କାଟିକି ଆପଣ ସ୍ୱାମୀ ମେଡ଼ିକାଲକୁ ଆସିଥିଲେ, କ'ଣ କହିବେ ସେ ବାବଦରେ? କ'ଣ ପାଇଁ ହାତ ସେ କାଟିଥିଲେ, କ'ଣ ହେଇଥିଲା ତାଙ୍କର ପର୍ସନାଲ ମ୍ୟାଟର? ସିଏ ହେଉଛି ମଦ ପିଅନ୍ତି, ସେ ଯେଉଁଦିନ ବି ହାତ କାଟିଥିଲେ ସେଦିନ ସିଏ ମଦ ନିଶାଶକ୍ତ ଅବସ୍ଥାରେ ପୁରା ଥିଲେ, ମାନେ ସେଇଟା ଯାଞ୍ଚ ବି ରିପୋର୍ଟ ବି ଆସିଛି। ତାପରେ ତାଙ୍କର ପର୍ସନାଲ ମ୍ୟାଟର ସରିଛି, କିନ୍ତୁ କିନ୍ତୁ ଏତେ ପର୍ଯ୍ୟନ୍ତ ସେଇଟା କେସ୍ଟାକୁ ରେଜିଷ୍ଟ୍ରେସନ କରୁନାହାନ୍ତି କି ମୋତେ କିଛି। ଆପଣ କେବେ ଅଭିଯୋଗ କରିଛନ୍ତି? କାଲି ରାତି 11:30 10:30 ଆସିଥିଲି, ଆସିଲି ଏଫ୍ଆଇଆର୍ଟା ଦେଲି। ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।